ଆଜି ଯେମିତି ହେଲେ ଭୋଟ ଟିକେଟଟା ନେଇକି ଯିବି ଆଉ। କଣ ମୋଦି ଭାଇନା ଆଜି ତମ ଦାଢ଼ିଟା ଟିକେ ପାଚଲା ପାଚଲା ଦେଖାଯାଉଛି। ନାଇଁ ସେ କାଶ୍ମୀର ଆଡେ ଟିକେ ଯାଇଥିଲି ତ ସେଥିପାଇଁ ବାଳ ଟିକେ ଅଧିକ ପାଚିଲା ଦିଶୁଛି। ଆଉ ତମ ଖବର କଣ? ମୋର ଆଉ କଣ ଖବର, ସେଇ ତ ଇଲେକ୍ସନ ପାଖେଇଲାଣି, ଟିକେଟ ବାଣ୍ଟୁଛି, ମୁଁ ମୋର ଚେଷ୍ଟା କରୁଛି ଆଉ। ଜୟ ଶ୍ରୀରାମ ଆଜ୍ଞା। ଜୟ ଶ୍ରୀରାମ। ଆରେ ଏଇଟା ପୁଣି କିଏ କହିଲା ରେ? ଲାଗୁଛି ମୋ ପାର୍ଟି ଆସିଗଲା। ଆରେ ଆଜ୍ଞା ଆପଣ ମୁଁ ଭାବିଲି ଆଉ କିଏ ବୋଲି। ହ୍ୟାଲୋ, ମୁଁ ଟିକେ ବ୍ୟସ୍ତରେ ଅଛି, ପରେ ଫୋନ କର। ରାହୁଲ ଆଜ୍ଞା ଦେଖ ଦେଖ ଏ ଦେଖ 100 ଟଙ୍କା ନୋଟ। ଆରେ ଆପଣ ବି ନା ସେ ଥଟ୍ଟା କଲାନି। ଉଲ୍ଲୁ ବନାଇ ଆପଣ ମଜା ଆୟା ତ ମା ଆଜି ମୋ ଟିକେଟଟା କନଫର୍ମ ଲାଗୁଛି। ଏ ବୋଉ ମାରି ଗାଲି ସଳା ମୋଦି କଣ କଲନି ରେ ତମେ ମାନେ ଦୁଇ ଜଣ। ହ୍ୟାଲୋ କାମ ହେଇଗଲା। ଏବେ ମୁଁ ଯାଉଛି ଓଡ଼ିଶାକୁ, ସେ ସଳା ନବୀନଟା ବେଶୀ ହଉଛି। ଆଉ ରହିଲି ରାହୁଲଟାକୁ ମାଟି କାମୁଡ଼ି ଦେଲି ଆଜି। ଜୟ ଶ୍ରୀରାମ। ଆରେ ମୋଦି ଭାଇନା ମୁଁ ଭାବିଲି ତମେ ବଦଳି ଯାଇଛ ଆଉ ମୋ ସହିତ ମିଶିବାକୁ ଆସିଛ, କିନ୍ତୁ କଣ କଲ? ହଉ ଦେଖିବା। ଆରେ ଶଳା ମରିଗଲା ନା କଣ? ଦେଖି ଦେଖି ଆରେ ଶଳା ବଞ୍ଚିଛି ରେ। ଏ ବହୁଲା ମାରି ଗାଲିଲା କି କଷ୍ଟ। ଶଳା ଏଥର ବି ଇଲେକ୍ସନ ଲଢି ପାରିବୁନୁ। ଶଳା ଓଡ଼ିଶାକୁ ଯାଉଛୁ ତ ମାଟି କାମୁଡ଼ି ପଡ଼ିବୁ, ରହିଥାରେ ପୁଅ। ନାମ ନବୁ, ସେ ନବୀନ ଏତେ ଚାଲାକ ତତେ ଦବ। ଶୁଣୁ ରାହୁଲ, ମାଙ୍କଡ଼ ବସି ଚାଲରେ, ତୋ ଚାକିରି ମୋ ବାଳରେ। ନଡ଼ିଆର 3ଟା କଣା, ମୋଦି ତମକୁ କଦଳୀ ଖାଇଲା। ମିତ୍ର ମୁଁ ଆସୁଛି ଓଡ଼ିଶା। ଏ ବହୁଲ ମାରିଗଲି ଲ, ଏକାନି ଚାଲି ହଉଛି ନା ସେକାନି ଚାଲି ହଉଛି, କଣ କରିବି ମୁଁ ଏବେ? ଓହୋ କି କଷ୍ଟ। ଆରେ କିଏ କୋଉଠି ଅଛ? 108 ନେଇକି ଆସରେ। ଶଳା ମୋ ସମ୍ପତ୍ତିରୁ ଭାଗ ଦେବି ରେ। ଆସ ଆସ, ଯିଏ ଯୋଉଠି ଆସ। ଆମର ଲକ୍ଷ୍ୟ ଶାନ୍ତି ନୁହେଁ କ୍ରାନ୍ତି। କଣ କହିଲି? ଶଳା ଏମିତି ମାଡ ମାଇଲା ଯେ ଓହୋ କଣ କହିବି। ହଉ ରେ ପୁଅ ରହ, ମୁଁ ବି ଗାନ୍ଧୀ ବଂଶର ଗନ୍ଧେଇ ଦେବି। ଆଉ ଆପଣ ମାନେ କଣ ଭାବୁଛନ୍ତି? ଯଦି ଚ୍ୟାନେଲଟି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ କରନ୍ତୁ, ଆଉ ସେୟାର କରନ୍ତୁ, ଆଉ ଲାଇକ୍ କରନ୍ତୁ। ଜୟ କଳା, ଜୟ ଭାରତ, ବନ୍ଦେ ମାତରମ୍।